ସରକାର ସାମାଜିକ ସୁରକ୍ଷା ପାଇଁ ଅସହାୟ ବୃଦ୍ଧ ବୃଦ୍ଧା ବିଧବା ଭିନ୍ନକ୍ଷମ ପାଇଁ ଭତ୍ତା ବାସହୀନମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର କାର୍ଯ୍ୟକାରୀ କରିଛନ୍ତି। ହେଲେ ଏହିସବୁ ଯୋଜନାରୁ ଜଣେ 100% ଦିବ୍ୟାଙ୍ଗ ହୋଇଥିବା ପ୍ରକୃତ ହିତାଧିକାରୀ ମଧ୍ୟ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଟି ଗାଁରେ। ଏଠାରେ ବସବାସ କରୁଥିବା ଏହି ଦରିଦ୍ର ଅନ୍ଧ ଅନ୍ଧୁଣୀ ପରିବାରର କରୁଣ କାହାଣୀ ନିରୀକ୍ଷେଇ ଦେଖିଲେ ଶାସନ କଳର କାର୍ଯ୍ୟଦକ୍ଷତା ଜଳଜଳ ହୋଇ ବାରି ପଡ଼ୁଛି। ଗାଁର ଏହି ଅବହେଳିତ ଓ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଚୈତନ୍ୟ ଭୋଇ ଏବଂ ସ୍ତ୍ରୀ ଅଞ୍ଜନା ଭୋଇ ଅନ୍ଧ ଅନ୍ଧୁଣୀ ପାଲଟିଥିବା ବେଳେ ତାଙ୍କ ନିକଟକୁ ସରକାରୀ ସହାୟତା ପହଞ୍ଚି ପାରିନାହିଁ। ଦୈନନ୍ଦିନ ଜୀବିକା ନିର୍ବାହଠାରୁ ଆରମ୍ଭ କରି ଆବାସ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଏପରି ଏକ ନିରୀହ ପରିବାର କିପରି ଦୀର୍ଘ ଦିନ ଧରି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ତାହା ଏବେ ଆଲୋଚନାର ବିଷୟ ପାଲଟିଛି। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ସେ ଥକିଗଲା ପରେ ଗତ 6 ବର୍ଷ ହେଲା ଚୈତନ୍ୟ ଅଞ୍ଜନା ଏକ ଭଙ୍ଗା ଦରଦରା କରି ରହୁଛନ୍ତି। ତେବେ ଏନେଇ ଗତ 11/11/2018 ତାରିଖରେ ହେଡ୍‌ଲାଇନ୍ସ ଓଡ଼ିଶାରେ ଆପଣଙ୍କ ଗାଁ ଆପଣଙ୍କ ଖବର ମାଧ୍ୟମରେ ଖବର ପ୍ରସାରିତ ହେଲା ପରେ ତହସିଲଦାର ତାର ପାଳିନ ଖଣ୍ଡେ ଏବଂ ବ୍ଲକ ପ୍ରଶାସନ ଏକ ଆଶାବାଡ଼ି ଦେଇ 2 ମାସ ମଧ୍ୟରେ ଆବାସ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜିକୁ 6 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦୃଷ୍ଟିହୀନ ଦମ୍ପତି ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ କହି କହି ଥକି କଲେଣି। ଏତେ ନେତାମାନେ ଅଛନ୍, ଏତେ ଏତେ ସରପଞ୍ଚମାନେ ଅଛନ୍, କୌଣସି କହୁଛୁ ତ ନେଇ ଶୁଣି ପାର୍ବାର, ସେ ଆମେ ହେଲେ କାଣା କରିପାରମୁ, ଆମେ ତ ଦେଖିନି ପାରୁ। ଏକ୍ଚୁଲି ଖାଇବାକେ ଅନ୍ୟ ଜଣେ ନେଇ ନା, ବାକି କଥା କହିବାକେ ଟାଇମ୍ ବି ନେଇ, କଥା ଆର୍ କାଁଟା କହିପାରମୁ, ଖାଇଲା କିଛି ଗୋଟେ ଖାଇଲେ ତ କଥା କହିପାରମୁ ଆଜ୍ଞା। ଏତେ ଘର ଗୋଟେ ଦରକାର, ଘର ଗୋଟେ ଯଦି ହେଲା ବେଲେ ଯାହା କେନ୍ତା ଗୋଟେ ଚଲ୍ମା କି ସରକାର କାଣା ସେଟା ଆମକେ ରୋଜଗାର କରବେ କି କେନେ ଆମକେ ଭିଡ଼ିଓ ସାର ଜାଗା ଖଣ୍ଡେ ଦେବେ। ୟୁ ଚ୍ୟାନେଲ୍ ନ୍ୟୁଜ୍ ଗୋଟେ ବାହାର କରାହେଲା ଲକ୍ଷ୍ମୀ ରଞ୍ଜନ, ବାକି ସେ ଯେତେବେଳେ ଦେଖିଲେ ଆମେ 2 ଜଣ ପିଲାଦିନୁ ଅନ୍ଧ ଅନ୍ଧୁଣୀ ବୋଲିକରି ସେ ତାର ଆଖିରେ ସେ ସହି ନେଇ ପାରି ଦେଖି ନେଇ ପାରି, ସେତ୍କି ବେଲ୍କେ ବାହାର କଲା କି ଆମକେ ଚାଉଲ 10 କିଲୋ ଦେଉଥିଲା, 10 କିଲୋ ନେ ଗୋଟେ ଘରକେ ଯଦି ଆମେ 10 କିଲୋ ମାଗ୍ନୁ ତ ତାର 10 କିଲୋ ଦେଇଦେଲା ପରେ ଆମକେ ଆର୍ ଖାଇବାକେ ଅସୁବିଧା ହେଉଥିଲା। ସେତ୍କି ବେଲ୍କେ ନ୍ୟୁଜ୍ ଗୋଟେ ବାହାର କଲାକେ ଆମକେ ଚାଉଲ ଗୋଟେ ମିଳିଲା, ଏଇଟା 35 କିଲୋ କାର ଗୋଟେ ଅନ୍ତଦ ଗୋଟେ ଦେଲେ। ଆମେ ଭେରିଫିକେସନ୍ କରୁ PMI ଯୋଜନାରେ ଦେବା ପାଇଁ, କିନ୍ତୁ ତାଙ୍କର SSC ରେଜିଷ୍ଟ୍ରେଡ଼ ନା ନାହିଁ, ତେଣୁ ତାଙ୍କୁ PMI ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରୁନାହିଁ। ଆମେ ଦେଖିଲୁ ଯେ ସେମାନଙ୍କୁ କେବଳ ବିଜୁ ପକ୍କାଘର ଯୋଜନା ଦେଇହେବ, ଇଲେକ୍ସନ୍ ଯୋଗୁଁ ବିଜୁ ପକ୍କାଘର ଯୋଜନା ଲିଷ୍ଟ ଆସିବାରେ ବିଳମ୍ବ ହେଉଛି, ତେଣୁ ଯଦି ଆସିବ ସର୍ଟଲି ଆସିବାର ଚାନ୍ସ ଅଛି, ତେଣୁ ଏ ଭିତରେ ଆସିଲେ ଆମେ ତାକୁ ଯେମିତି ହେଲେ ବିଜୁ ପକ୍କାଘର ଯୋଜନାରେ ଅନ୍ତର୍ଭୁକ୍ତ କରିବୁ। ହେଲେ ଏହି ପରିବାର ପ୍ରତି କେବେ ସରକାରଙ୍କ ନିଦ୍ରା ଭଙ୍ଗ ହେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।